ଦିଲ୍ଲୀର ବିଭତ୍ସ ହତ୍ୟାକାଣ୍ଡ ପଶ୍ଚିମବଙ୍ଗରେ ରିପିଟ୍। ସ୍ତ୍ରୀକୁ ହତ୍ୟା କରିବା ପରେ ଛଅ ଖଣ୍ଡ କରି ହାଣି ବ୍ୟାଗ୍ରେ ଭର୍ତ୍ତି କରି ଫିଙ୍ଗିଦେଲା ସ୍ୱାମୀ। କୋଲକାତା ଉତ୍ତର ଚବିଶ ପରଗଣା ଜିଲ୍ଲା ମଧ୍ୟମ ଥାନା ଯୋଜରା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ୱାମୀ ନୁରୁଦ୍ଦିନ ମଣ୍ଡଳ ସ୍ତ୍ରୀ ସାଇରା ବାନୁ ନିଖୋଜ ଅଛି ବୋଲି ଥାନାରେ ଲିଖିତ ଅଭିଯୋଗ କରିଥିଲା। ସ୍ୱାମୀର ଅଭିଯୋଗ ପରେ ପୋଲିସ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସାଇରା ବାନୁର ପତ୍ତା ମିଳିନଥିଲା। ତେବେ ପୋଲିସ ଉଦିନ ମଣ୍ଡଳକୁ ଡାକି ପତ୍ନୀ ବିଷୟରେ ପଚାରିବାରୁ ସେ ସବୁବେଳେ ମିଛ କହି ଆସୁଥିଲା, କିନ୍ତୁ ଆଜି ହଠାତ୍ ନୁରୁଦ୍ଦିନ ପୋଲିସ ଆଗରେ ସବୁ ସତକଥା ମାନିଥିଲା। କହିଥିଲା ଘରେ ଥିବା ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ହାଣି ଛଅ ଖଣ୍ଡ କରିଥିଲା, ପରେ ମୃତଦେହକୁ ଲୁଚାଇବା ପାଇଁ ବ୍ୟାଗ୍ରେ ଭର୍ତ୍ତି କରି ଏକ କେନାଲରେ ଫିଙ୍ଗି ଦେଇଥିଲା। ସନ୍ଦେହ ନ ହେବା ପାଇଁ ମିଛ ଏତଲା ଦାଏର କରିଥିଲା ଅଭିଯୁକ୍ତ ନୁରୁଦ୍ଦିନ ମଣ୍ଡଳ। ତେବେ ଏହି ହତ୍ୟାକାଣ୍ଡରେ ଆଉ କିଏ କିଏ ସାମିଲ ଅଛି କି ନାହିଁ, ଏ ନେଇ ପୋଲିସ ତଦନ୍ତ ଚଳାଇଛି।